ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ engineer Chandan Kumar Tripathi, founder chairman, Jain institute of paramedical science. ମୁଁ ସ୍ୱାଗତ କରୁଛି ମୋର ବିଷୟବସ୍ତୁକୁ, ଯାହାର ନାଁ ହେଉଛି "କଥା ମୋର, ବିଚାର ଆପଣଙ୍କର"। ଗୋଟେ ସୁନ୍ଦର କଥା, ମିଠା ଶତ୍ରୁ। ଆପଣମାନଙ୍କ ଜୀବନରେ ମିଠା ଶତ୍ରୁମାନେ ଥିବେ, ଆପଣମାନେ ଲକ୍ଷ୍ୟ କରିନାହାନ୍ତି। ଦିନେ ନୋଟିସ୍ କରିବା ପାଇଁ ଚେଷ୍ଟା କରନ୍ତୁ ବା ଲକ୍ଷ୍ୟ କରିବା ପାଇଁ ଚେଷ୍ଟା କରନ୍ତୁ, କାହା ପାଇଁ ଆପଣ କୌଣସି କେବେ କାର୍ଯ୍ୟ କରିଛନ୍ତି, କେହି ଏମିତି ଗୋଟେ କିଛି କଥା କହିଦେଇଛି, ଯାହାକୁ ଆପଣ ଜୀବନର ଭାବିଛନ୍ତି କେବେ ହେବ ନାହିଁ, ସେ କହିଛି କେବେ ହେବ ନାହିଁ। ଏମିତି ଗୋଟେ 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 ଲୋକ ଥାଆନ୍ତି, ଯିଏକି ଆପଣଙ୍କୁ କମେଣ୍ଟ କରିଦିଅନ୍ତି। ଆପଣ ଗୋଟେ ଖେଳିବାକୁ ଯାଉଛନ୍ତି, ଆପଣଙ୍କୁ କମେଣ୍ଟ କରିଦେଲେ, ଇଏ କ'ଣ ମାରିପାରିବ? ଇଏ ଧର କ୍ରିକେଟ୍ ଆପଣ ଖେଳୁଛନ୍ତି, ଆପଣ କେବେ ଇଏ କେବେ ବ୍ୟାଟ୍ ଧରିଥିଲା? ଏମିତି ଆପଣଙ୍କୁ କମେଣ୍ଟ କରିଦେବେ। ଆପଣ ତା କଥାକୁ ଲକ୍ଷ୍ୟ କରିକି ଦୁଇ ଚାରିଟା ସିକ୍ସ ମାରି ଦେଇଛନ୍ତି। ବା ବଲ୍ କେବେ ଧରିଛନ୍ତି? ଆପଣଙ୍କୁ କିଏ ଗୋଟେ କମେଣ୍ଟ କରିଛି, କେବେ ଜୀବନରେ ବଲ୍ ଧରିଥିଲା? ଆପଣ ସେ ଥିବା ଅବସ୍ଥାରେ ଭଲ ବୋଲିଂ କରିଛନ୍ତି, ଆପଣଙ୍କୁ ଭଲ ଲାଗୁଥିବ ଯେ ସେ ଏମିତି କହିଥିଲା, ମୁଁ ତା ମୁହଁରେ ଜବାବ ଦେଇଦେଲି। ସେଇଭଳି ଶତ୍ରୁଙ୍କୁ ମୁଁ ମିଠା ଶତ୍ରୁ ବୋଲି କହେ। ଜୀବନରେ ଏମାନେ ବହୁତ କାମରେ ଆସନ୍ତି। ଆପଣ ଚିନ୍ତା କରିକି ଦେଖନ୍ତୁ, ଜୀବନରେ ଏମାନେ ବହୁତ କାମରେ ଆସନ୍ତି। ଏମିତି ଜଣେ, ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଜଣେ ମିତ୍ର ଆଉ ଜଣେ ମିତ୍ରଙ୍କର ମିଠା ଶତ୍ରୁ ଥିଲେ। ସେ ଛଳନା ଛଳ କରି କହିଦେଲେ, "ତୁ କ'ଣ ତୁ ଜୀବନରେ କେବେ ଘର କରିପାରିବୁ? ଦେଖ, ମୁଁ କେମିତି ଘର କରିଛି।" ଛଳ ଏଇ ଯେଉଁ ସାଙ୍ଗ ଦେହରେ ତାହା କରେଣ୍ଟ ଭଳି ଖେଳିଗଲା। ସେ ରାତିରେ ଚିନ୍ତା କଲା, ଦିନରେ ଚିନ୍ତା କଲା ଯେ ମୁଁ ଖଣ୍ଡେ ଘର କରିବି, ମୁଁ ଖଣ୍ଡେ ଘର କରିବି। ସେ ମିଠା ଶତ୍ରୁର ଅହଙ୍କାରର ବଶବର୍ତ୍ତୀ ହେଇଥାଉ ବା ତା ଛଳନାର ଜାଲରେ ସେ ପଡ଼ିଥାଉ ବା ସେ ଏଇ ଶତ୍ରୁ ତାକୁ କମେଣ୍ଟ କରିବା କହିଥାଉ, କିନ୍ତୁ ତା ମନରେ ଗୋଟିଏ ଜିନିଷ ବସା ବାନ୍ଧିଲା ଯେ ମୁଁ ଘରଟିଏ କରିବି। ସେ ବହୁତ ଦିନର ଚେଷ୍ଟା ବା ପ୍ରୟାସ ପରେ ଘରଟିଏ କରିପାରିଲା। ସେମିତି ଆପଣ ଯିଏ କମ୍ପିଟେଟିଭ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ବହୁତ ଲୋକ ବହୁତ କଥା କହନ୍ତି। ଇଏ କ'ଣ କରିପାରିବ? ଇଏ ବ୍ୟାଙ୍କରେ ପାଇବ? ଇଏ ପିଓ ପାଇବ? ଇଏ ଇଞ୍ଜିନିୟର ହେବ? ଇଏ ରେଲୱେ ପାଇବ? ଇଏ ପାଇବନି। ଲୋକମାନେ କହନ୍ତି, ଯାହାକି ଆପଣଙ୍କୁ ଇନ୍ଧନ ଯୋଗାଏ। ସେମାନଙ୍କୁ ଧନ୍ୟବାଦ ଦିଅନ୍ତୁ। ସେମିତି ମିଠା ଶତ୍ରୁ ରହିବା ନିହାତି ଦରକାର। ସେମିତି ମିଠା ଶତ୍ରୁ ନଥିଲେ ହୁଏତ ମୁଁ ଆଜି ଏଇ ଜାଗାରେ ନଥାନ୍ତି। କହିବାର ବିଷୟବସ୍ତୁ, ବହୁତ ଲୋକ ବି ତାଙ୍କ ଜାଗାରେ ନଥାନ୍ତେ। ଆପଣ ଚେଷ୍ଟା କରୁଛନ୍ତି ସତ, କିନ୍ତୁ ଏମିତି କିଛି ଇନ୍ଧନ ଅଛି, ଯେମିତି ଗାଡ଼ି ଚାଲିବା ପାଇଁ ତା ଦେହରେ ପେଟ୍ରୋଲ ପକାଇବା ନିହାତି ଦରକାର। ପେଟ୍ରୋଲ ତ ପଡ଼ୁଛି, ଇଞ୍ଜିନ୍ ଅଏଲ୍ ବି ଦରକାର। ଇଏ ହେଉଛନ୍ତି ଇଞ୍ଜିନ୍ ଅଏଲ୍। ଆପଣ ଯେତେ ପ୍ରୟାସ, ଯେତେ ଚେଷ୍ଟା କରୁଛନ୍ତି, କିଛି ମିଠା ଶତ୍ରୁ ଆପଣଙ୍କ ଦେହରେ ଛୋଟ ଛୋଟ ଅଗ୍ନି ବା ଚିଙ୍ଗାରି ତାକୁ କହନ୍ତି, ଏମିତି ଲଗେଇଦେବେ, ଯାହା ଆପଣଙ୍କୁ ସଫଳତା ଯଦି ଆପଣ ପାଉନଥିବେ, ଆପଣ ଚେଷ୍ଟା ଆହୁରି ଜାରି ରଖିବେ, ଯାହା ଆପଣଙ୍କୁ ସଫଳତାର ପାଦଦେଶରେ ପହଞ୍ଚାଇ ଦେବ ବା ସଫଳତା ଆପଣଙ୍କୁ ପ୍ରାପ୍ତ କରାଇଦେବ। ଆପଣ ଏମିତି କାହା ପାଇଁ ମିଠା ଶତ୍ରୁ ହୁଅନ୍ତୁ ନାହିଁ। ମୋର କହିବାର ବିଷୟ, ଆପଣ ଯାହାକୁ ଈର୍ଷା କରୁଛନ୍ତି, ତାକୁ କମେଣ୍ଟ କରନ୍ତୁ ନାହିଁ, ଯାହାକି ସେ ଆପଣଙ୍କ କମେଣ୍ଟକୁ ସିରିୟସଲି ନେଇ ସେ ଆପଣଙ୍କଠୁ ଅଧିକ ସଫଳ ହେଇଯାଇପାରେ। ଆପଣ କମେଣ୍ଟକୁ ଅଗ୍ନି ଭଳି ନିଅନ୍ତୁ, କିନ୍ତୁ କାହାରିକୁ କମେଣ୍ଟ କରନ୍ତୁ ନାହିଁ। ଯଦି ଆପଣ ଆପଣଙ୍କୁ ସଫଳ ଦେଖିବାକୁ ଚାହୁଁଛନ୍ତି, ଯଦି ଆପଣ ଆପଣଙ୍କୁ ତାଙ୍କଠୁ ଅଧିକ, ଆପଣ କାହାକୁ ଅହଙ୍କାର ବା କାହାକୁ ଈର୍ଷା କରୁଛନ୍ତି, ଆପଣ ଯଦି ତାଙ୍କଠୁ ଆପଣଙ୍କୁ ସଫଳ ଚାହୁଁଛନ୍ତି, ତାହେଲେ କାହାକୁ କମେଣ୍ଟ କରନ୍ତୁ ନାହିଁ। ଏହା ମନ୍ତ୍ର ମନେ ରଖନ୍ତୁ। ଯଦି ଆପଣ କାହାକୁ କମେଣ୍ଟ କରିବେ, ସେ ଆପଣଙ୍କ କମେଣ୍ଟକୁ ଗୋଟିଏ ଫୁଏଲ୍ ହିସାବରେ ବା ଇନ୍ଧନ ହିସାବରେ ନେବେ। ଏହା ସତ୍ୟ। ମୁଁ ବହୁତ ଜାଗାରେ ପରଖିଛି, ମୋ ନିଜ ଉପରେ ମୁଁ ପରଖି ସାରିଛି। ଗୋଟିଏ ଛୋଟିଏ କଥା ଆଜି ମୋତେ ଏଇ ଜାଗାରେ ଆଣି ଛିଡ଼ା କରିଛି। ମୁଁ ଗୋଟିଏ ଛୋଟିଆ କଥା, ଜଣଙ୍କର ଛୋଟିଆ କଥା, ମୁଁ ଆଜି ତାକୁ ମନେ ମନେ ବହୁତ ଧନ୍ୟବାଦ ଦିଏ ଯେ ଯଦି ସେଇ କମେଣ୍ଟ ପଦକ ସେ କରିନଥାନ୍ତେ ବା ସେମିତି କିଛି ଲୋକ ମୋ ଜୀବନରେ ଆସିନଥାନ୍ତେ, ଯେଉଁ ଲୋକମାନେ ମୋତେ ଜୀବନ ସାରା ଇନ୍ଧନ ଯୋଗାଇ ଆସିଛନ୍ତି। ଏମିତି ଦୁନିଆରେ ଅନେକ ଲୋକ ଆପଣଙ୍କୁ ମିଳିଯିବେ, ଯିଏ ଆପଣଙ୍କୁ ଜୀବନ ସାରା ଇନ୍ଧନ ଯୋଗାଇବେ। ଆପଣ ଗୋଟିଏ କାର୍ଯ୍ୟ କରିବେ ବୋଲି ତାଙ୍କ ଆଗରେ ଖାଲି କହିଦିଅନ୍ତୁ, ବହୁତ ଗୁଡ଼ିଏ ଲୋକ ପଳେଇ ଆସିବେ, ଯିଏକି ଆପଣଙ୍କୁ ରାୟ ଦେବା ଆରମ୍ଭ କରିଦେବେ। କେହି ତ କେହି ସମାଲୋଚନା କରିବେ, କେହି କେହି ଆପଣଙ୍କୁ ନ ଦେଲା ଭଳି କିଛି ପଏଣ୍ଟ କହିବେ। ସପୋଜ ଆପଣ ଗୋଟେ କୌଣସି କଥା କୁହନ୍ତୁ, ବହୁତ ନାନା ମୁନି ନାନା ମତ ହିସାବରେ ବହୁତ ଜ୍ଞାନୀ ଗୁଣୀ ବିଦ୍ୱାନ ମାନେ ଆପଣଙ୍କ ପାଖକୁ ପଳେଇ ଆସିବେ। ଆଉ ଆପଣଙ୍କ ବିନା ଅଧିକାରରେ ଆପଣ କିଛି କହିବା ପୂର୍ବରୁ, କିଛି ପଚାରିବା ପୂର୍ବରୁ, ଥରେ ଆପଣ କିଛି ନ କରନ୍ତୁ, ଥରେ ଆପଣଙ୍କ ଆଖପାଖ ପଡ଼ିଶାରେ ଯେଉଁମାନେ ରହୁଛନ୍ତି, ଯିଏ ଆପଣଙ୍କୁ ଆପଣ ଜାଣନ୍ତି ଯେ ଈର୍ଷା କରନ୍ତି, ତାଙ୍କ ଆଗରେ କହିଦିଅନ୍ତୁ ଯେ ମୁଁ ଏଇ ଜିନିଷଟା କରିବି। ଆପଣ ପଛେ ନ କରନ୍ତୁ, ସେ ଆପଣଙ୍କୁ ବହୁତ ଗୁଡ଼ିଏ କମେଣ୍ଟ, କମ୍ପ୍ଲିମେଣ୍ଟ, ସଜେସନ୍ ବହୁତ ଗୁଡ଼ିଏ ଦେଇଦେବେ, ଯାହାକି ଆପଣଙ୍କୁ ଇନ୍ଧନ ରୂପେ କାମ ଦେବ। କଥା ମୋର, ବିଚାର ଆପଣଙ୍କର। ଜୟ ଜଗନ୍ନାଥ।